ବ୍ରତ ଭାବେ ଗ୍ରହଣ କରିଛି। ମୁଁ କବିତା ଲେଖିବା, ଗୀତ ଲେଖିବା, କ୍ଷୁଦ୍ର ନାଟକ ଲେଖିବା ଏବଂ ସାହିତ୍ୟ ଚର୍ଚ୍ଚା କରିବା ଏସବୁ କାର୍ଯ୍ୟ କରିବାକୁ ମୁଁ ଭଲ ପାଏ। ଆପଣ କେତେ ବୟସରୁ ଆପଣ ଲେଖା ଲେଖି ଆରମ୍ଭ କଲେଣି? ଠିକ୍ ତ ବୟସ କଥା ମୁଁ କହିପାରିବିନି, ତଥାପି ମୁଁ ଯେତେବେଳେ ହାଇସ୍କୁଲରେ ପଢ଼ୁଥିଲି ସେତେବେଳେ ମୁଁ ହାଇସ୍କୁଲରେ ଯେଉଁ ସାହିତ୍ୟ ସଂସଦ ହୁଏ ସେଇ ସାହିତ୍ୟ ସଂସଦରେ କିଛି କିଛି କବିତା ଲେଖିକିରି ମୁଁ ପଠନ କରେ। ମୁଁ ଭାବୁଛି ସେହି ସମୟରୁ ହିଁ ମୋର ସାହିତ୍ୟ ପ୍ରତି ଆଗ୍ରହ ସୃଷ୍ଟି ହୋଇଛି ଏବଂ ମୁଁ କବିତା ଲେଖିବା ଏବଂ ଗୀତ ଲେଖିବା ଆରମ୍ଭ କରିଛି। ଆପଣ କେଉଁ କେଉଁ ଆଧାରିତ ଉପରେ ଲେଖା ଲେଖି ଭଲ ପାଆନ୍ତି? ବିଶେଷ କରି ମୁଁ ଆଧ୍ୟାତ୍ମିକ ଭାବରେ ଯେଉଁ ଚିନ୍ତାଧାରା ନେଇକି ଲେଖିବାକୁ ଭଲ ପାଏ ଏବଂ ମୋ ଲେଖା ଗୁଡ଼ିକ ପ୍ରାୟ ବିଭିନ୍ନ ଦେବାଦେବୀଙ୍କର ଭଜନ ଏବଂ ଜଣାଣ ଉପରେ ଆଧାରିତ। ଜଗନ୍ନାଥଙ୍କର ଭଜନ, ଶିବଙ୍କର ଭଜନ, ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଭଜନ, ମା ତାରିଣୀଙ୍କର ଭଜନ, ଏଇଭଳି ମୁଁ ଠାକୁରମାନଙ୍କର ବା ବିଭିନ୍ନ ଦେବତା ଦେବୀମାନଙ୍କର ଭଜନ ଲେଖିବାକୁ ମୁଁ ଭଲ ପାଏ ଏବଂ ଲେଖେ ମଧ୍ୟ। ବର୍ତ୍ତମାନ ସୁଦ୍ଧା ଆପଣ କେତେ ଗୋଟି ଲେଖା ଲେଖିଛନ୍ତି? ପ୍ରାୟତଃ ମୋର 100ରୁ ଉର୍ଦ୍ଧ୍ୱ ମୁଁ ଗୀତ ଲେଖି ସାରିଛି ଏବଂ ବିଭିନ୍ନ ପତ୍ରପତ୍ରିକାରେ ମଧ୍ୟ ମୋର ଲେଖା ପ୍ରକାଶ ପାଇଛି। ଆଉ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ଗୀତ ଗୁଡ଼ିକ ମୋର ବାଜୁଛି ଏବଂ ବିଭିନ୍ନ ସାହିତ୍ୟ ସଂସଦରେ କବିତା ପାଠୋତ୍ସବ ହୁଏ, ସେଠି ମଧ୍ୟ ମୁଁ ଯାଇ ମୋର ନିଜସ୍ୱ କବିତାକୁ ଆବୃତ୍ତି କରେ। ତଥାପି ପାଖାପାଖି ମୁଁ ଭାବୁଛି 100ରୁ 150 ଗୀତ ଏପର୍ଯ୍ୟନ୍ତ ମୁଁ ଲେଖି ସାରିଲିଣି, ଯେଉଁଟାକି ପବ୍ଲିଶ ହୋଇସାରିଛି ଏବଂ ମୋ ଶ୍ରୋତାମାନଙ୍କ ପାଖରେ ପହଞ୍ଚି ପାରିଛି। ଆଚ୍ଛା, ଆପଣଙ୍କର 100-150ଟା ଗୀତ ଭିତରୁ ମନପସନ୍ଦର ଲେଖାଟି ସାରା ଆପଣଙ୍କର କ'ଣ? ହଁ, ସେମିତି ତ ମୋ ଲେଖା ଗୁଡ଼ିକ ନିଶ୍ଚିତ ଭାବରେ ମୋର ମନପସନ୍ଦ ଆସିବ। ତଥାପି ମୋର ଗୋଟେ ଅତି ପ୍ରିୟ ଭଜନ ହେଉଛି ଜଗନ୍ନାଥଙ୍କର ଭଜନ ମୁଁ ଲେଖିଥିଲି। ସେଥିରୁ ମୁଁ ସମ୍ପୂର୍ଣ୍ଣ ତ ମନେ ନାହିଁ, କିଛି ଅଂଶ ମୁଁ ଚେଷ୍ଟା କରୁଛି, ଯଦିଓ ମୁଁ ଜଣେ ଗାୟକ ନୁହେଁ ତଥାପି କିଛି ଅଂଶ ଚେଷ୍ଟା କରୁଛି ଗାଇବା ପାଇଁ। ଚଢ଼ି ପାରୁନି ମୁଁ 22 ପାହାଚ, ସିଂହ ଦୁଆରରେ ବସିଛି, କୋଉ ଜନମର ଅରଜିଲା ପାପ, ଏଇ ଜନମରେ ଭୋଗୁଛି, ନା ମୁଁ ବଞ୍ଚି ପାରୁଛି ନା ମୁଁ ମରି ପାରୁଛି, ନା ମୁଁ ବଞ୍ଚି ପାରୁଛି ନା ମୁଁ ମରି ପାରୁଛି, ଜି ଥାଉ ଥାଉ ଜୀବନଟା ମୋର ଜଳନ୍ତା ଜୋଇରେ ଜଳୁଛି, ଜଳନ୍ତା ଜୋଇରେ ଜଳୁଛି। ମୁଁ ଓଡ଼ିଶାର ପ୍ରାୟତଃ କହିବାକୁ ଗଲେ ଅନେକ ସାହିତ୍ୟ ସଂସଦ ସହିତ ଜଡ଼ିତ ଅଛି। ଆମର ମୋର ଯେ କର୍ମଭୂମି ଅନୁଗୁଳ, ମୁଁ ଅନୁଗୁଳ ଜିଲ୍ଲା ସାହିତ୍ୟ ସଂସଦ, ପଞ୍ଚଧାରା ସାହିତ୍ୟ ସଂସଦ, ତ୍ରିଧାରା ସାହିତ୍ୟ ସଂସଦ, ଏ ସଂସଦରେ ସବୁ ମଧ୍ୟ ମୁଁ ସଭ୍ୟ ଅଛି। ଏବଂ ୟା ବ୍ୟତୀତ ଆମର ଓଡ଼ିଶାର ଅନେକ ସାହିତ୍ୟ ସଂସଦ ଅଛି, ଯେଉଁଥିରେ କି ମଧ୍ୟ ଆଜୀବନ ସଭ୍ୟ ଅଛି ଏବଂ ଅନେକ ସାଂସ୍କୃତିକ ଅନୁଷ୍ଠାନରୁ ଏବଂ ସାହିତ୍ୟ ସଂସଦରୁ ମଧ୍ୟ ପୁରସ୍କୃତ ହୋଇଛି। ପାଖାପାଖି 50ଟି ହେବ ଅନୁଷ୍ଠାନରୁ ମୁଁ ପୁରସ୍କୃତ ହୋଇସାରିଛି ଏପର୍ଯ୍ୟନ୍ତ। ସାର୍, ପୁରସ୍କୃତ ହେବା ପରେ ଆପଣଙ୍କ ମନରେ କ'ଣ କେତେ ଆନନ୍ଦ ଲହରୀ ଖେଳିଛି? ନାଇଁ, ଆନନ୍ଦର ଲହରୀ ତ ନିଶ୍ଚିତ ଭାବରେ ପୁରସ୍କୃତ ହେଲା ପରେ ଖେଳିବ। ତଥାପି ମୋତେ ଲାଗେ ଯେମିତି ମୋର ଆଉ କିଛି ବାକି ରହିଯାଇଛି ଜୀବନର କରିବା ପାଇଁ, ଯାହାକି ସମ୍ପୂର୍ଣ୍ଣ ନୁହେଁ। ବିଭିନ୍ନ ଚିନ୍ତାଧାରାର ଲୋକମାନଙ୍କ ସହିତ ମୁଁ ମିଶେ, ଆଉ ବିଭିନ୍ନ ବୁଦ୍ଧିଜୀବୀଙ୍କ ସହିତ ମିଶେ ଏବଂ ତୁଳନାତ୍ମକ ମୁଁ ଭାବେ ଯେ ସେମାନଙ୍କ ତୁଳନାରେ ମୋର ଜ୍ଞାନ କିଛି ନାହିଁ। ତେଣୁ ଜ୍ଞାନର ପରିସୀମା ତା ତ ବିସ୍ତୃତ, ତାକୁ ତ କେହି ସ୍ପର୍ଶ କରିପାରିବେ ନାହିଁ। ତଥାପି ମୁଁ ଭାବେ ସମୟ ସମୟ ମୁଁ କ'ଣ ସେଇଭଳି ଜଣେ ଲେଖକ ବା କବି ହୋଇପାରନ୍ତି ନାହିଁ, ମନରେ ଅଫସୋସ କିଛି ରହିଯାଏ। ଅନବରତ ଚେଷ୍ଟା ବି ମଧ୍ୟ କରେ ଏବଂ କରି ଚାଲିଛି ମଧ୍ୟ। ବାସ୍,
ସେଥିରୁ ଛାଡ଼ିଦେଲା ପରେ ଆଉ ବାଦ ଆପଣଙ୍କର କିଛି ସମାଜ ପାଇଁ କିଛି କାମ କରିବା ଲକ୍ଷ୍ୟ ରଖିଛନ୍ତି କି? ଧନ୍ୟବାଦ। ଖାଲି ଜଣେ ଶିକ୍ଷକ ଭାବରେ ମୋର ଛାତ୍ରଛାତ୍ରୀମାନଙ୍କ ପ୍ରତି ଯେମିତି କର୍ତ୍ତବ୍ୟ ରହିଛି, ସେମିତି ମଧ୍ୟ ସମାଜ ପାଇଁ ସେମିତି କର୍ତ୍ତବ୍ୟ ରହିଛି। ଅନେକ ସମୟରେ ମୁଁ ପିଲାମାନଙ୍କୁ ସାଙ୍ଗରେ ଧରି ବିଭିନ୍ନ ପ୍ରକାର ପରିମଳ କାର୍ଯ୍ୟ, ପରିବେଶର ପରିଷ୍କାର ପରିଚ୍ଛନ୍ନ କରିବା ଏବଂ ସଚେତନତା କାର୍ଯ୍ୟକ୍ରମ, ବିଶେଷ କରି କଳା ମାଧ୍ୟମରେ ପିଲାମାନଙ୍କୁ ନେଇ ସଚେତନତା କାର୍ଯ୍ୟକ୍ରମକୁ ମୁଁ ବେଶୀ ହାତକୁ ନେଇଛି। ଆମର ନିର୍ମଳ ଗ୍ରାମ ପୁରସ୍କାର ହେଉ ବା ଆଉ ଯେଉଁ ସବୁ ଆମର ପରିମଳ ଉପରେ, ପରିବେଶ ଉପରେ ଯେଉଁ କାର୍ଯ୍ୟକ୍ରମ ସବୁ ହୁଏ, ସେଥିରେ ମୁଁ ସବୁ କ୍ଷୁଦ୍ର ନାଟକ ସବୁ ଲେଖେ ଏବଂ ମୋର ପିଲାମାନଙ୍କୁ ନେଇ ତାକୁ ବିଭିନ୍ନ ସ୍ଥାନରେ ପରିବେଷଣ କରି ଲୋକମାନଙ୍କୁ ସଚେତନ କରାଏ ଯେ ସେମାନଙ୍କର ସ୍ୱାସ୍ଥ୍ୟ କିଭଳି ଏବଂ ତାଙ୍କର ପରିବେଶ କିଭଳି ସୁସ୍ଥ ରହୁ, ସମସ୍ତେ କେମିତି ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ନିରୋଗ ରୁହନ୍ତୁ। ମୋର ଅନବରତ ଏହି ପ୍ରୟାସ ମଧ୍ୟ ମୁଁ ଜାରି ରଖିଛି, ଏପର୍ଯ୍ୟନ୍ତ ମଧ୍ୟ ରଖିଛି ଏବଂ ଆଗରୁ ମଧ୍ୟ ପୂର୍ବରୁ ମଧ୍ୟ ଏଭଳି କାର୍ଯ୍ୟ କରିଆସୁଛି। ଆପଣଙ୍କର ସ୍ୱଲିଖିତ କିଛି ପତ୍ରପତ୍ରିକା ରହିଛି? ହଁ, ନାହିଁ, ମୋର ତ ନିଜସ୍ୱ କିଛି ପତ୍ରପତ୍ରିକା ନାହିଁ। ଓଡ଼ିଶାର ବିଭିନ୍ନ ପତ୍ରପତ୍ରିକାରେ ମଧ୍ୟ ମୋର କବିତା ସବୁ ପ୍ରକାଶ ପାଇଛି। ଗୋଟେ ସେଥିମଧ୍ୟରୁ ହେଉଛି, ମୁଁ କହିଦେଉଛି କେତୋଟା ନା, ଗୋଟେ ହେଉଛି ଦୀପ୍ତି, ଗୋଟେ ହେଉଛି ଅନନ୍ତ ନିର୍ଝର, ଆଉ ଗୋଟେ ହେଉଛି ସ୍ମୃତିରେଖା, ଆଉ ଅବଶ୍ୟ ଅନ୍ୟ କିଛି ଅଛି ଯାହାକି ମୋର ଟିକେ ମନେ ପଡ଼ୁନି। ଆପଣଙ୍କର ଶେଷ ଜୀବନ କ'ଣ କରିବାକୁ ଚାହୁଁଛନ୍ତି? ନାହିଁ, ଶେଷ ଜୀବନ ତ କେତେବେଳେ କ'ଣ କାହାର ଆସିବ ତାହା ତ କହିପାରିବେ ନାହିଁ। ତଥାପି ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ଚାହୁଁଛି ଯେ ମୋର ସାହିତ୍ୟ ସବୁଦିନ ପାଇଁ ସ୍ୱୀକୃତି ଲାଭ କରୁ। ଗାଁ ଗହଳିର ଯେଉଁ ଆମର ପାଠକମାନେ ଅଛନ୍ତି ସେମାନେ ସାହିତ୍ୟକୁ ସ୍ୱୀକୃତି ଦିଅନ୍ତୁ, ସଙ୍ଗୀତକୁ ସ୍ୱୀକୃତି ଦିଅନ୍ତୁ ଏବଂ ଆମ ଭାଷା, ମୋ ଭାଷା ଓଡ଼ିଆ ଭାଷା, ଏ ଓଡ଼ିଆ ଭାଷାର ଗର୍ବ ଏବଂ ଗୌରବ ପାଇଁ ସେମାନେ ଆମକୁ ସାହାଯ୍ୟର ହାତ ବଢ଼ାନ୍ତୁ। ସେମାନେ ପତ୍ରପତ୍ରିକା ମାନେ ସବୁ ପଢ଼ନ୍ତୁ ଏବଂ ବିଭିନ୍ନ ଗୀତ ଶୁଣନ୍ତୁ, ଯାହା ମାଧ୍ୟମରେ କି ଆମର ପିଲାମାନେ ମଧ୍ୟ ତାଙ୍କର ସୁନ୍ଦର ଭବିଷ୍ୟତ ମଧ୍ୟ ଗଢ଼ିପାରିବେ। ଆମର ମୁଁ ଆଜୀବନ ବଞ୍ଚିଥିବା ପର୍ଯ୍ୟନ୍ତ ମୋ ଜୀବନର ଲକ୍ଷ୍ୟ ରଖିଛି, ମୁଁ ସାହିତ୍ୟ ସାଧନା ହିଁ କରୁଥିବି, ସମାଜ ସେବା ହିଁ କରୁଥିବି।